ଆପଣ ଯଦି ଜଣେ କିସାନ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ସରକାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ସମସ୍ତଙ୍କୁ ମାଗଣା ଘର ସହିତ 2 ଲକ୍ଷ ଟଙ୍କା ମିଳିବ। ମୁଁ ଆପଣଙ୍କୁ 100% କହିଦେଉଛି, କାରଣ ସମସ୍ତଙ୍କୁ ମିଳିବ, ସମସ୍ତ ଚାଷୀ ଭାଇ ଗରିବ କିସାନ ଭାଇଙ୍କୁ ମିଳିବ, ଯାହାଦ୍ୱାରା କେନ୍ଦ୍ର ସରକାର ଓଡ଼ିଶା ସରକାର ମିଶିକିରି ଯୋଜନା ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ମିଳୁଛି, ଆପଣଙ୍କୁ ମଧ୍ୟ ମିଳିବ। ହ୍ୟାଲୋ ଫ୍ରେଣ୍ଡ ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ସେଇ ଖୁସିରେ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣଙ୍କୁ ମାଗଣା ଘର ମିଳିଛି ନା ନାହିଁ, ଯାହାଦ୍ୱାରା ସରକାର ସମସ୍ତଙ୍କୁ ଦେଉଛନ୍ତି, ଯାହାଦ୍ୱାରା ସରକାରଙ୍କର ଯେଉଁ ଟାର୍ଗେଟ ରହିଛି 2022 ସୁଦ୍ଧା ପୁରା ଦେଶରେ ସମସ୍ତଙ୍କୁ ଗୋଟେ ଗୋଟେ ପକ୍କା ଘର ଦେବା ପାଇଁ, ବର୍ତ୍ତମାନ ସୁଦ୍ଧା ଆମ ଗାଁରେ ବି ବହୁତ ଲୋକଙ୍କୁ ମିଳିସାରିଲାଣି, ଆପଣଙ୍କୁ ମିଳିଛି ନା ନାହିଁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 100% ମିଳିବ। ଯଦି ଆପଣ ଗରିବ କିସାନ ଚାଷୀ ଭାଇ ହେଇଥିବ, 100% ଆପଣଙ୍କୁ ମିଳିବ, ସରକାର ଦେଉଛନ୍ତି। ଆପଣଙ୍କୁ ମୁଁ ପ୍ରୋସେସ ବାଇ ପ୍ରୋସେସ ବତେଇ ଦେବି, ଆପଣ ଭିଡ଼ିଓରେ କେମିତି କ'ଣ ଡକୁମେଣ୍ଟ ଆପ୍ଲାଏ କରିବେ, କୋଉଠି ଯାଇକିରି ଆବେଦନ କରିବେ, ଆପଣଙ୍କୁ ଲାଞ୍ଚ ଲୁଞ୍ଚା କିଛି ବି ଦେବାକୁ ପଡ଼ିବ ନାହିଁ, କି କାହାର ଉପରେ ଡିପେଣ୍ଡ କରିବ ନାହିଁ, ଆପଣ ନିଜ ମୋବାଇଲରେ ମଧ୍ୟ ଚାହିଁଲେ ଆବେଦନ କରି ସିଧାସଳଖ ଗୋଟେ ମାଗଣା ଘର ପାଇପାରିବେ। ସେଇ ଖୁସିରେ ଭିଡ଼ିଓକୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବେ, ଲାଲ ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ ଆପଣ ପାଇପାରିବେ। ସର୍ବେ ପ୍ରଥମେ ଆମେ ଚାହୁଁଛୁ ଓଡ଼ିଶାର ସମସ୍ତ ଗରିବ କିସାନ ଭାଇଙ୍କୁ କିପରି ଗୋଟେ ଘର ମିଳିବ, ଆପଣ ଜାଣିପାରୁଥିବେ ଆଜିକାଲି ଯଦି ଘର ନଥିବ ତାହେଲେ ଆପଣଙ୍କର କିଛି ନାହିଁ, କାରଣ ଗୋଟେ ଘର ବନେଇବାକୁ କମସେ କମ 2-3 ଲକ୍ଷ ଟଙ୍କା ଲାଗିଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘର ଦେଇଛନ୍ତି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ମୋଦି ସରକାର ଓ ଓଡ଼ିଶା ସରକାର ମିଶିକିରି ସମସ୍ତ କିସାନ ଭାଇକୁ ଯେପରି ବେନିଫିଟ୍ ହେବ ସେଥିପାଇଁ ନୂଆ ଯୋଜନା ପ୍ରଣାଳୀ କରିଥିଲେ, କିନ୍ତୁ ବର୍ତ୍ତମାନ 2014 ଠାରୁ ଅଧିକରୁ ଅଧିକ ପରିବର୍ତ୍ତନ କରାଯାଇଛି ନିୟମରେ, କାରଣ ସମସ୍ତ ଓଡ଼ିଶାର ହଉ କି ଭାରତର ହଉ ଗରିବ କିସାନ ଭାଇ ପାଇଁ ଓଡ଼ିଶାର, ଖାସ କରି କାରଣ ଓଡ଼ିଶା ଗୋଟେ ଗରିବ ରାଜ୍ୟ ହୋଇଥିବା ବେଳେ, କାରଣ ଓଡ଼ିଶା ସରକାର ମଦ ଉପରେ ଅଧିକ ଡିପେଣ୍ଡ ଦେଉଛନ୍ତି, ଆପଣ ଜାଣିପାରୁଥିବେ ଅଧିକ ମଦ ବିକିଲେ ମଧ୍ୟ ପୁରସ୍କାର ମଝିରେ ଦେବେ ବୋଲି ସରକାର ଘୋଷଣା କରିଥିଲେ, ସେଇ ବର୍ତ୍ତମାନ ଅବ୍ୟବସ୍ଥିତ ପରିସ୍ଥିତିରେ ଲୋକମାନେ ଗରିବ କିସାନ ଭାଇ ପାଇଁ ପ୍ରଧାନମନ୍ତ୍ରୀ ବହୁତ ବଡ଼ ସ୍କିମ୍ ଆଣିଛନ୍ତି। ଆପଣଙ୍କର ଯଦି ସିଧାସଳଖ ନିଜ ମୋବାଇଲରେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ଆବେଦନ କରିପାରିବେ, ଆପଣଙ୍କୁ 100% ପକ୍କା ଘର ଗୋଟେ ମିଳିବ, ଆପଣଙ୍କୁ ନ ମିଳିଲେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ଆପଣ କିପରି ଭାବେ ଘର ମିଳିବା ପାଇଁ, ପୁରା ଆମ ଟିମ୍ ଆପଣଙ୍କୁ ସହଯୋଗ କରିବ, ସେଥିପାଇଁ ଆପଣଙ୍କ ପାଖରେ ଗୋଟେ ନିଜର ପକ୍କା ଘର ନାହିଁ, କଚ୍ଚା ଘର ରହିବା ଦରକାର, ଚାଳ ଛପର ଘର ଯଦି ଆପଣଙ୍କର ଅଛି ଆପଣଙ୍କୁ 100% ମିଳିବ, ସେଥିପାଇଁ ଆପଣଙ୍କର ଆଧାର କାର୍ଡ, ରାସନ କାର୍ଡ, ଭୋଟର ଆଇଡି ରହିବା ଦରକାର, ସବୁ ଠିକ୍ ରହିବା ଦରକାର, ଆପଣଙ୍କର ଡକୁମେଣ୍ଟ ଓକେ ରହିଥିବ, ଆପଣଙ୍କର ସେଭିଂ ଆକାଉଣ୍ଟ ବ୍ୟାଙ୍କ ଖାତାରେ ଗୋଟେ ଥିବ, ଯାହା ଷ୍ଟେଟ୍ ବ୍ୟାଙ୍କ ହଉ କି କୌଣସି ବ୍ୟାଙ୍କରେ ନ୍ୟାସନାଲିଟି ବ୍ୟାଙ୍କରେ ଖାତା ଥିବ, ତାହେଲେ ଆପଣ ଜନସେବା କେନ୍ଦ୍ରରେ ମାତ୍ର 28 ଟଙ୍କା ଦେଇକି ଆପ୍ଲାଏ କରିପାରିବେ, କାରଣ ଆମର ଓଡ଼ିଆ କିସାନ ଭାଇମାନେ ସିଧାସଳଖ ମୋବାଇଲ ୟୁଜ୍ କରିପାରୁନାହାନ୍ତି। ଯଦି ଆପଣ କହିବେ ମୋବାଇଲରେ କିପରି ଆବେଦନ କରିବି ମୁଁ ବତେଇଦେବି, ନହେଲେ ଆପଣ ଜନସେବା କେନ୍ଦ୍ରକୁ ଯିବେ, ମାତ୍ର 28 ଟଙ୍କା 30 ଟଙ୍କା ଦେଇ ଆପଣ ଯେଉଁ ପକ୍କା ଘର ନାହିଁ ଚାଳ ଛପର ଘର ଅଛି ତାର ଗୋଟେ ଫଟୋ ପଠେଇବେ ଓ ଆପଣଙ୍କର ଡକୁମେଣ୍ଟ ଦେବେ, ଯାହାଦ୍ୱାରା ମାସେ ଭିତରେ ଭେରିଫିକେସନ ହବ, ଭେରିଫିକେସନ ହେଲା ପରେ ଆପଣଙ୍କୁ 100% ମିଳିବ, କାରଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆପଣ ଗାଁରେ ବର୍ତ୍ତମାନ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ କାହାକୁ ମିଳିଛି, ନୂଆ ଲିଷ୍ଟ ମଧ୍ୟ ଆସିଯାଇଛି, ସେଇ ଲିଷ୍ଟ ଯଦି ଦେଖିବାକୁ ଚାହୁଁଛନ୍ତି ମୁଁ ଆପଣଙ୍କୁ କମେଣ୍ଟ କଲେ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ବନେଇଦେବି, ଆପଣ କିନ୍ତୁ ନିଜ ଲିଷ୍ଟ ଦେଖିବେ, କାରଣ ସରକାର ଚାହିଁଛନ୍ତି ସମସ୍ତ ଓଡ଼ିଶା କିସାନ ଭାଇଙ୍କୁ ବେନିଫିଟ୍ ଦେବା ପାଇଁ। ଆପଣ ମନରେ ପ୍ରଶ୍ନ ହେଉଥିବେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କଲେ ଆପଣ ଆସିବନି ଆମର, କିନ୍ତୁ ଏବେ କିଛି ନାହିଁ, ବର୍ତ୍ତମାନ ଅନଲାଇନ୍ ଜେନେରେସନ୍ ହେଇଥିବା ବେଳେ ସମସ୍ତଙ୍କର ଆସିବ, କାରଣ ଆପଣ ଡକୁମେଣ୍ଟ ପଠେଇ ଦେଲା ପରେ ବ୍ଲକରୁ ଆପଣଙ୍କର ସିଧାସଳଖ ରିଭ୍ୟୁ ପାଇଁ ଆସିବେ, ଯେଉଁ ପଞ୍ଚାୟତ ବା ଷ୍ଟାଫରୁ ଆସିବେ, ବ୍ଲକ ଅଫିସ ଷ୍ଟାଫ ଆସିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁମାନେ ଲିଷ୍ଟରେ ଅଛନ୍ତି ବା ଦେଖୁଛନ୍ତି, ଯଦି ଆପଣଙ୍କର ସତରେ ଯଦି ଚାଳ ଛପର ଘର ଅଛି ତାହେଲେ ଆପଣଙ୍କୁ 100% ଗୋଟେ ମାଗଣା ଘର ମିଳିପାରିବ, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିପାରିବ, ଯାହାଦ୍ୱାରା ଆପଣଙ୍କୁ 3ଟି କିସ୍ତିରେ 2 ଲକ୍ଷ ମିଳିପାରିବ। ସେଇ ଖୁସିରେ ଭିଡ଼ିଓକୁ ତ ଲାଇକ୍ କରିବେ, କମେଣ୍ଟ ନିଶ୍ଚୟ କରିବେ ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଚାଳ ଘର ଅଛି କି ପକ୍କା ଘର ଅଛି, କାରଣ ଓଡ଼ିଶା ସରକାର ସମସ୍ତଙ୍କୁ ମାଗଣାରେ ଘର ଦେବେ ବୋଲି ଯେଉଁ ୱାଦା କରିଥିଲେ ଇଲେକ୍ସନ ପୂର୍ବରୁ ମୋଦି ସରକାର ମଧ୍ୟ ଦେଉଛନ୍ତି, କାରଣ ଆମ ଗାଁରେ ରିସେଣ୍ଟଲି କହିବାକୁ ଗଲେ ଦିସ୍ ଇୟର ଏଇ ବର୍ଷ ଭିତରେ 35-40 ଲୋକଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିପାରୁଛି, ଆପଣ ଦେଖିପାରୁଥିବେ ମଧ୍ୟ, ମୁଁ ଆପଣଙ୍କୁ ଫଟୋ ସେଣ୍ଡ କରିଦେବି ଆପଣ ସ୍କ୍ରିନ୍ରେ ଦେଖିବେ, ଏପରି ଆପଣଙ୍କ ଚାଳ ଘର ରହିବା ଦରକାର, ଚାଳ ଘର ରହିଲେ ମିଳିବ, ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ ଆପଣଙ୍କୁ ନିଶ୍ଚୟ, କାରଣ ଆପଣଙ୍କର ଗୋଟେ ଚାଳ ଘର ଥିଲେ ଆପଣଙ୍କୁ ମିଳିବ, ଯେଉଁମାନେ ଓଡ଼ିଶାର ଗରିବ ଶ୍ରେଣୀର ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ମଧ୍ୟ ମିଳିବ, ଆମେ ସେଥିପାଇଁ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ କିସାନ ଭାଇ ପାଇଁ ବେନିଫିଟ୍ ହେବା ପାଇଁ ଭିଡ଼ିଓ ବନେଇବା ପାଇଁ, ଆପଣ ଭିଡ଼ିଓରେ କମେଣ୍ଟ ନିଶ୍ଚୟ କରିବେ ଓ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିଲେ ଗୋଟେ ସାଧାରଣ ଗରିବ କିସାନ ଭାଇ ଉନ୍ନତି କଲେ ଆମେ ମଧ୍ୟ ବହୁତ ଗ୍ରାଟିଟ୍ୟୁଡ୍ ଆମକୁ ମିଳେ, ଆମେ ମଧ୍ୟ ଉନ୍ନତି କଲା ପରି ଲାଗିବ।